सिद्धार्थ भक्तिर ए लड़ई पाला को आपण मानक स्वागत करुच्ची। पाला होउची आमर संस्कृति, पाला होउची आमर परंपरा और ऐतिह्य, पाला होउची ज्ञान आउ लास्य भक्तिर एक परिचय। आमर उपस्थित अछन्ति दुई जन विशिष्ट गायक, तांको भितरु जणे होउचन्ति गायक भूषण श्रीयुक्त जोगेन्द्र मार्था एवं तांको साथी माने, मु सेमानकु स्वागत करुच्ची। यह व्यतीत आम गहणी अच्छा श्रीजुक्त प्रभाकर बेहरा साथी माने, मुझे स्वागत करुच्ची। आज विषय वस्तु अच्छी भक्त रामदास। रामदास दाक्षिणात्य जन परम भक्त, पुरी रे तांकर मध्य मठ अच्छी राम मठ, एवं भगवान श्री जगन्नाथ पाखरे तांकर भक्तिक हृदय परिचय प्रदान करिसंती। रामदास जे भली भाव रे आसीचंती एवं खाइबाकु न पाउथिबा, खाइबाकु न पाई व्याकुळ होउथिबा सेई भक्त जनक महाप्रभु को प्राप्ति होइचंती। देइथिबा तांकर टिके पणत कानी महाप्रभु श्री जगन्नाथंकर नीलचक्र रे नेत ही आज पर्यंत फरफर ही उड़ुची। मु प्रथमे मोर बामपटे थिबा आमर गायक भूषण श्रीयुक्त जोगेन्द्र मार्था को अनुरोध करी से तांकर पाला परिवेषण करंतु तांकर साथी मानक सहित, एवं आमे श्रीयुक्त प्रभाकर बेहरा मोर डाहाणपटे अछंती एवं तांकर साथी मानक अनुरोध करी आमे जीवा दर्शक मंच रे देखिबा एक विषय वस्तु किभली भाव रे गति करुची। जय जगन्नाथ। बोलो विश्वव्यापक विश्वाधार विश्वनियंता श्री श्री श्रीमन सत्यनारायण देव प्रीति अर्थ सर्वे बोल पूर्णानंद एक बार हरि हरि माँ उत्कल जननी कांकुल्यवासिनी शारदा बरदा तथा माँ ग्रामदेवती ब्राह्मणी देवी चरण अरविंद ग्रामदेवता वाल्मीकि किशोर चरण अरविंद प्रीति अर्थ सर्वे बोल पूर्णानंद एक बार हरि हरि सत्यनारायण देव समस्त विश्ववासी मंगल करने सहित सहित ये सिद्धार्थ भक्ति चैनल उत्तरोत्तर उन्नति करूँ तथा समस्त कर्मकर्ता मानकर मंगल विधान करूँ सर्वे बोल पूर्णानंद एक बार हरि हरि हौ लक्ष्मी कोलत्र ललिता जनेत्र पूर्णेन्दु भक्त पुरोहित मित्र पूर्णेन्दु भक्त धीरे पुरोहित मित्र पूर्णेन्दु भक्त पुरोहित मित्र के कारुण्य पात्र पवित्र वसुदेव पुत्र वंदे पवित्र धीरे वसुदेव पुत्र वंदे पवित्र वसुदेव पुत्र लिखिले शारदा शारदाम्भोजे बदना बदनाम्बुज सर्वदा सर्वदा अस्माकं सानिध्यमि सानिध्यमि ये गणे नारायण रुद्रे हे अंबिके भास्करे ये भिन्ना भिन्न कर्तव्य पंचदेव नमोस्तुते अजू पालार पारंपरिकता को रक्षा करी पालार सांविधानिकता को भित्ति करी आंभे माने आंभ मान गंतव्य पत्थर पथिक हवा सर्वप्रथमे क्षुद्र मंगलाचरण टी लिखिले श्री नंद नयनानंद यशोदानंद कंदुक ये गो गोप गोपिकम गोप गोपीनाथ नमामे हो से नीलकंदरवासी
कामना कल्पतर कल्याण कल्पतर श्याम कोमलांग मर्यादा पुरुषोत्तम भक्त बांछा कल्पतर से परम पुरुष कृष्णचंद्र समस्त विश्वर मंगल विधान करंतु सर्वे बोल आनंदे एकवा तेबे अंध मन छंद तेजी नंद नंद तेबे चेतना मन को कहला रे अबद्ध मन रे निर्बोध मन तोर हृदय छंद कपटा आदि की परित्याग करी परिवर्जन करी विवर्जन करी से श्यामल कमलांग मर्यादा पुरुषोत्तम कल्पद्रुम कामना कल्पतरु कोटि कैवल्य नाथ से जगन्नाथ चरणार बिंदर निज को उत्सर्गीकृत समर्पीकृत कर शरणागत हो लड़ई पाला मंच अच्छा एठे लड़ई हूँ रे पु आमर पड़ी प्रतिद्वंदी प्रभाकर बेहरा अच्छा विषयटी हम भक्त रामदास दाड़िया भक्ति रुकेट सुंदर विषय टी विचारक महोदय आज आम सिलेक्शन कर विषय टी कह ना ना तेब स्वर्ण प्रसु देश ये खिला से जड़े बड़ चोसा है अरे हीन नुए से चोसा ये चोसा तो लखे पोसा से तो करो ई कूल रो बेउसा बोला सुजोला सुफला श्याम शस्य श्यामला भारत भूई रे ये स्वर्ण प्रसु भारत देश रे रामदास नामक अत्यंत उच्चकोटीर गोटे चाषी पुओटे थिला ना ना तेबे समय तो सब समान जाए कालिदास कहले सुख श्यानंतरम दुख दुख श्यानंतरम सुख कालक्रमणे जगत परिवर्तमान कालर क्रम अनुजाए आज शीत काली खरा काली वर्षा हबो तेबे एमती दशा आसिकी पड़ी से जो चषा पुटी जो विशिष्ट चषा रामदास सब बढ़ी मरुड़ी रे सब फसल आसीगला निज कर्म को निंदा करी बाध्य पेट पाटणा निमंत जाकरी पुंजीपति मान पाखे जहाँ तार कंसा थाली थी बंधा दे बंधा देकर जी दिन बंचला बंचला आखि देखला कि ना निराश्रय जगदीश रक्ष तेरे भिक्षा झूला धरी दास गृह रुआर गृह भिक्षा झूला धरी दास गृह रुआर दिने प्रवशिला जाई क्षेत्र बरे भिक्षा झूला धरिकी दाक्षिणात्य आज चली चलिकी आसुची भक्त टीरगर हूँ दाक्षिणात्य ना नहीं निराश्रय माम जगदीश भरोसा करी निराश्रय माम जगदीश रक्ष भाभी आसी आसिकी पूरी क्षेत्र में पहुँचला तेबे भारते चत्कल खंडे भूस्वर्गे पुरुषोत्तमे ये दारू रूपी जगन्नाथ भक्ता नमु अभय प्रद कपिल संहितार कपिल मुनि कहिले कहले भूस्वर्गे पुरुषोत्तमे पुरुषोत्तम हूँ पृथ्वीर स्वर्ग पृथ्वीर स्वर्ग कहले अतिकृत हम ना पृथ्वीर स्वर्ग भूस्वर्ग
ଭୂସ୍ୱର୍ଗେ ପୁରୁଷୋତ୍ତମେ ଦାରୁ ରୂପୀ ଜଗନ୍ନାଥ ଭକ୍ତା ନାମ ଅଭୟ ପ୍ରଦ ଯିଏ ଭକ୍ତମାନଙ୍କୁ ଅଭୟ ପ୍ରଦାନ କରନ୍ତି ସେଇ ଜଗନ୍ନାଥ ନା ନାହିଁ ତେବେ ସମୁଦ୍ର ଚତର ତୀରେ ଆସ୍ତେ ଶ୍ରୀ ପୁରୁଷୋତ୍ତମେ ଇଏ ପୂର୍ଣ୍ଣାନନ୍ଦମୟ ହରେ ଦାରୁ ବ୍ୟାକ ଶରୀର ଭ ତନ୍ତ୍ର ଜାମଳରେ ଲେଖିଲେ କଲେ ସମୁଦ୍ର ଚତର ତୀରେ ସମୁଦ୍ରର ଉତ୍ତର ତୀରରେ ଆସ୍ତେ ଶ୍ରୀ ପୁରୁଷୋତ୍ତମେ ପୁରୁଷୋତ୍ତମ ବୋଲି ଗୋଟିଏ କ୍ଷେତ୍ର ଅଛି ଯେଉଁ କ୍ଷେତ୍ରରେ ପୂର୍ଣ୍ଣାନନ୍ଦ ବ୍ରହ୍ମ ଦାରୁ ବ୍ରହ୍ମ ରୂପରେ ବିରାଜିତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ପଦଟି ଆସିବ ନା ନାହିଁ ପୁରୀ କ୍ଷେତ୍ରଠାରୁ ଆଉ ପୃଥିବୀରେ ଆଉ ପ୍ରସିଦ୍ଧ କ୍ଷେତ୍ର ନାହିଁ କାବ୍ୟ ହେଲା ରଜୁ ରସିକ ରାବଳି ଛାନ୍ଦ ଦ୍ୱିତୀୟ ଛାନ୍ଦ ପ୍ରଥମ ପଦ ଆସୁ କହିଲେ ଯେଉଁ କ୍ଷେତ୍ର ରାଜ ଇଏ ବିରାଜମାନ ସିଏ ଯେ ବଣେ ଯେଉଁ କଟକର ଚରିତ୍ରକୁ କି ସୁନ୍ଦର ପଦ ଭଞ୍ଜ ଲେଖିଲେ ଯେଉଁ କ୍ଷେତ୍ର ରାଜ ବିରାଜମାନ ଗରୁଡ ଧ୍ୱଜେ ଅର୍ଥ କରିବାକୁ ତ ସମୟ ନାହିଁ ସମୀକ୍ଷକ ମହୋଦୟ ତ ଡକ୍ଟରେଟ ସବୁ ସାହିତ୍ୟରେ ତେବେ ମୁଁ ତାଙ୍କ ଆଗରେ ନଗନ୍ୟାତି ନଗନ୍ୟ କ୍ଷୁଦ୍ର ହାତି କ୍ଷୁଦ୍ର କହିଲେ ଯାହାଙ୍କର ଚରିତ୍ର ଯେଉଁ କ୍ଷେତ୍ରର ଚରିତ୍ର ଶୁଣିବା ମାତ୍ର କେ ଦୂରିତ ଅର୍ଥ ପାପ ଗଞ୍ଜନ ହେଇଯିବ ଆହୁରି ଗୋଟିଏ ପଦ କହିଲେ ଯେ ବଣ କଟକେ ଛୋଟକେ ବରା ଟକେ ମୁକତି ଇଏ ମହାପ୍ରସାଦରେ ସାଦରେ ନର ମାନେ ଲୋଭ ଯେଉଁ କଟକ ଅର୍ଥାତ ସ୍ଥାନ କଟକ ଅର୍ଥ ସାଧାରଣ ଏ ଆମ ପ୍ରଭାକର ବାବୁ କ'ଣ ଅର୍ଥ କରନ୍ତି ମୁଁ କହିପାରିବିନି କଟକ ଅର୍ଥ କେତେକ ଗାୟକ କହିଦିଅନ୍ତି ଯେ କଟକ ବୋଲେ କଟକ ଜିଲ୍ଲା ନାହିଁ କଟକ ଅର୍ଥ ସ୍ଥାନ ଜୀବନ କଟକେ ଯେଉଁ କଟକରେ ଛୋଟକେ ଅର୍ଥାତ ଆଖି ପୁଛଳା କେ ମୁକ୍ତି ଲୋଭିଯାଏ ମଣିଷ କେମିତି ନା ମହାପ୍ରସାଦରେ ସାଦରେ ନର ମାନେ ଲୋଭନ୍ତି କଡ଼ାଟିଏ କଉଡ଼ି ହେଲେ କଣିକାଏ ମହାପ୍ରସାଦ ପାଇ ଇଏ ମୁକ୍ତି ଲୋଭି ଯାଆନ୍ତି ରେ ତେବେ ସେଇ କ୍ଷେତ୍ରରେ ଆସିକିରି ରାମଦାସ ଆଜି ପ୍ରବେଶ ହେଇଛି ନା ନାହିଁ ଡାକୁଛି ହେ ବିଶ୍ୱନିୟନ୍ତା ବିଶ୍ୱ ବ୍ୟାପକ ପ୍ରଭୁ କେଉଁ ଯଶୋବାନା ଉଡ଼ାଇବ ହେ ସବୁଥି ସବୁ ତ ନେଇଗଲ ପ୍ରଭୁ ଆଉ କ'ଣ ଅଛି ଅତି ଉଚ୍ଚ କୋଟିର ଚାଷୀଟି ଥିଲି ଧନାଢ୍ୟ ବ୍ୟକ୍ତିଟିଏ ଥିଲି ପ୍ରଭୁ ଆଜି ଦାନା କିନା ବିନା ଆସିକିରି ଏଠାରେ ପହଞ୍ଚିଲି ହେ ହଉ ପ୍ରଭୁ
ସବୁ ଗଢେ ଯିଏ କୋଠା ଘର ସିଏ ରହେ କୁଡିଆରେ ଇଏ ଫସଲ ଫଳାଏ ଯେହୁ ଆଜି ଗଡ଼େ ପଡ଼ିଆରେ ଗୋଡ଼ ଲୋଡ଼ା ନାହିଁ ସଫା ସେ ତାଉ ଝାଟି ମାଟି କାନ୍ଥ ଜଗନ୍ନାଥଙ୍କୁ ଡାକିଛି ଅତି ଆକୁଳ ବିକଳ ହେଇକି ଡାକିଛି ହେ ବିଶ୍ୱ ନିଅନ୍ତା ଆଜି ମୋତେ କ'ଣ କଲ ହରେ ପୁଅ କାଳିଦାସ କହିଛନ୍ତି ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ କୁମ୍ଭାର ସମ୍ଭବରେ ନାହିଁ ଶରୀର ହଉଛି ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ ଶରୀର ହଉଛି ପ୍ରଥମରେ ପୁଅ ଆଗେ ଶରୀରକୁ ଚାହୁଁ ଶରୀରକୁ ଚାହୁଁ ତାପରେ ଧର୍ମ ସାଧନ କରିବା ଭକ୍ତ ରାମ ଦାସ ଆଜି ନିଜ ପେଟ ପୋଷଣ ପାଇଁ ଦ୍ୱାର ଦ୍ୱାର ମାଗି କରି ବୁଲିଛି ରେ ଆନନ୍ଦ ବଜାରରେ ଯାଇକିରି ମାଗିକିରି ଖାଇଛି ଆରେ ଦୁଇ ତିନି ଦିନ ମାଗିଲା ପରେ ପଣ୍ଡା ମାନେ କହିଲେ ହେ ହେ ପୁରୀ ଭାଷା କହିଲେ ଆରେ ଏଟା ମାଗି ଘିଆଟା ରେ ପଣ୍ଡା ମାନେ ଆଉ ଦେବାକୁ ଇଚ୍ଛା କଲେ ନାହିଁ ବିଚାର କଲା ଏ ମହାପ୍ରସାଦ କେଉଁଠି ହଉଛି ଦେଖ ମଣିଷର ଗତି କୁଆଡେ ହଉଛି ଦେଖ ବିଚାର କଲା ବୁଝିଲା ଜଣଙ୍କ ଠୁ କହିଲା ଏ ମହାପ୍ରସାଦର ମାଲିକ କିଏ ଏବେ ସିନା ଟ୍ରଷ୍ଟି ବୋର୍ଡ ହେଇଗଲାଣି ପ୍ରଶାସନ ହେଇଗଲାଣି ସେତେବେଳେ ବଡ ପଣ୍ଡା ଥିଲେ ମହାପ୍ରସାଦର ମାଲିକ ସେ ତ କଲା ମନେ ବିଚାର ଛାଡ଼ି ମୋ ଗାଚାର ମୋର ପରିବାର ବଡ ପଣ୍ଡା କିଏ ରଖିଛି ଶ୍ରୀ ପ୍ରସାଦ ହଣ୍ଡା ରଖିଛି ଶ୍ରୀ ପ୍ରସାଦ ହଣ୍ଡା ମୁଁ ତ ଆଣିକି ଭଣ୍ଡାର ହଣ୍ଡାରୁ ଗଣ୍ଡାଏ ଗିଳିବାରୁ ତା ଭଣ୍ଡାର ହଣ୍ଡାରୁ ଇଏ ଭଣ୍ଡାର ହୋଇଯିବ ଥଣ୍ଡା ସିଏ ହେ ବିଧିବତ୍ତାପୂର୍ଣ୍ଣ ବିଦୁଜନ ମଣ୍ଡଳୀ ବୁଦ୍ଧିଜୀବୀ ସୁଧି ସମାଜ ଲକ୍ଷ୍ୟ ଦେବେ ଆଜି କେତେ ବଡ ଲୋକଟି ଆସି ଚୋରି କରିବାକୁ ବାଧ୍ୟ ହେଇକିରି ନିରାଶ୍ରୟ ମାମୁ ଜଗଦୀଶ ରକ୍ଷ ଅଭାବେ ସ୍ୱଭାବ ନଷ୍ଟରେ ଆସିକିରି ଚୋରି କରିବାକୁ ଭାବିଲାଣି ଆଚ୍ଛା ବଡ ପଣ୍ଡା ଘରକୁ ଯିବ ଚୋରି କରିବାକୁ ନା ନାଇଁ ସମୟ ଉଣ୍ଡୁଛି ସନ୍ଧ୍ୟା ହେଲେ ଯିବ ଏ ପୁଅ ସନ୍ଧ୍ୟାଟିଏ ଆସୁ ଗୋଟିଏ ପଦ ଇଏ ଆସୁ କବି ପୁରୀ ଜିଲ୍ଲା ହରମୋହନ ହରିଚନ୍ଦ୍ର ଲେଖିଲେ ନା ନାଇଁ କହିଲେ ସୂରୁଜ ବୁଣିଲେ ନାଲି ମୁରୁଜ ସୂରୁଜ ବୁଣିଲେ ମାନଙ୍କ ବଢିଲା ତେଜ ଚଉରା ମୂଳରେ ସଦବା ଦିଏ ସଞ୍ଜବତୀ ମୁଣ୍ଡିଆ ମାରି ଏ ଗ୍ରାମ୍ୟର ସନ୍ଧ୍ୟା ବର୍ଣ୍ଣନାଟି ଆସୁଛି ଚଉରାମୂଳରେ ସଧବା ନାରୀ ମାନେ ଯାଇ ସଞ୍ଜବତୀ ଦେଉଛନ୍ତି ପଦୈତ ମାନ ଅର୍ଥାତ ଜୁଳିଜୁଳିଆ ପୋକ ମାନଙ୍କର ସନ୍ଧ୍ୟା ଭାବରୁ ଆଲୋକ ବଢିଛି ତାଙ୍କ ଜ୍ୟୋତିଷ ବଢିଯାଇଛି ଇଏ ଯାଇକିରି ବଡ ପଣ୍ଡା ଦ୍ୱାରରେ ସନ୍ଧ୍ୟାବେଳକୁ ଯାଇକି ଛିଡ଼ା ହେଲା ଆଚ୍ଛା ଆଚ୍ଛା ଆଚ୍ଛା
ଦେଖିଲା ତା ଘରକୁ ଯିବି ହେଲା ଯାଇ ଛିଡ଼ା ଦେଖିଲା ସେ ଥୋଡ଼ା ବଡ଼ ପଣ୍ଡା ବଡ଼ ଦ୍ୱାର ଛାତି କରି ଦମ୍ବ ଧରି ଘର ଖମ୍ବ ଉଠିଲା ଭାଡ଼ି ଉପର ଆରେ ପୁଅ ଯାଇକିରି ଧରି ଘର ଖମ୍ବ ଉଠିଲା ଭାଡ଼ି ଉପର ଦାଣ୍ଡ ଘର ଭାଡ଼ି ଉପରେ ଯାଇକିରି ବସିଲା ନିର୍ଜନ ରାତ୍ରି ହେଲେ ଯାଇକିରି ଚୋରି କରିବ ଇଏ ସମୟରେ ପଣ୍ଡାର ଝିଅ ଆସିକିରି ସେ ଘରେ ପୁରାଣ ପଡୁଛି ପୁରାଣର ଅଧ୍ୟାୟଟି କଣ ପଡୁଛି ଜଗନ୍ନାଥଙ୍କର ସୁନାବେଶଟି ପଡିଛି ହଁ ଏ ପୁଅ ଆଉ ସଂସ୍କୃତରେ ଦେବାକୁ ବେଳ ନାହିଁ ଓଡ଼ିଆରେ ଦୀପଦ ଦେଇଦେବା ନା ନାହିଁ ଏ ପାଦେ ମଣିର ମୁକୁ ଏ ପାଦେ ହୀରା ନୀଳାର ମୁକୁଟ ସାଜେ ପାଦେ ଦେଖ ଜଗନ୍ନାଥଙ୍କର ସୁନାବେଶ ବାର ବାନର ମଧ୍ୟରେ ନୀଳା ଝୁଣୁ ବାଣ ହସ୍ତେ ଶୋଭେ ବୈ ଦୁର୍ଯ୍ୟ ସେହି ବେଣୁ ହସ୍ତେ ଅନେ ମକର କୁଣ୍ଡଳ ପରକାଶ ଦେଖ ଦେଖ ଜଗନ୍ନାଥଙ୍କର ସୁନାବେଶ ଦେଖ ନୀଳା ନୁପୁର ବାଜୁଛି ଋଣୁ ଝୁଣୁ ନୀଳା ବାମ କରେ ସୋହେ ବୈ ଦୁର୍ଯ୍ୟ ବେଣୁ ବାମ ହୃଦେ କୌସ୍ତୁଭ ମଣି ପରକାଶ ହୃଦେ ଦେଖ ଜଗନ୍ନାଥଙ୍କର ସୁନାବେଶ ଦେଖ କସ୍ତୁରୀ ତିଳକମ ଲଲାଟ ପଟଳେ ବକ୍ଷ୍ୟସ୍ଥଳେ କୌସ୍ତୁଭମ୍ ନାସାଗ୍ରେ ବରମକୃତିକ କରତଳେ ବେଣୁ କରେ କଙ୍କଣ ସର୍ବାଙ୍ଗ ହରିଚନ୍ଦନ ସୁଲଳିତମ୍ କଣ୍ଠେ ଚମକୁ ତାବଳି ଗୋପଶ୍ରୀ ପରିବେଷ୍ଟିତ ବିଜୟତେ ଗୋପାଳ ଚୂଡ଼ାମଣି ଯେତେବେଳେ ଖଣ୍ଟ ଇଏ ଚୋର ଶୁଣିଯାଇଛି ଏଭଳି କଥା କହିଲେ ଆଉ ବଡ ପଣ୍ଡା ଘରୁ କଣ ଚୋରି କରିବି କୌଣସି ଉପାୟରେ ଖସିକିରି ପଳେଇ ଆସିଲା କହିଲା ଜଗନ୍ନାଥଙ୍କର ସବୁ ଧନକୁ ଚୋରି କରି ନେଇଦେଲେ ତ ମୋ ସାତ ପୁରୁଷ ଚଳିଯିବ ନା ନାହିଁ ଏଇ କଥା ଭାବିକରି ସେଠାରୁ ଚୋର ପ୍ରତ୍ୟାବର୍ତ୍ତନ କରି ପଳେଇ ଆସିଛି ଜଗନ୍ନାଥଙ୍କ ପାଖକୁ ସଜ ହଉଛି ଯିବ ଚୋରି କରିବ ହାତରେ ଛୁରୀ କାଟିଏ ସଂଗ୍ରହ କରିଛି ଯାଉଛି ଏଇଠି ବିଷୟଟିକି ରଖିବା ପ୍ରଭାକର ବାବୁ ଆମର ଆସିଛନ୍ତି ଚଣ୍ଡିଆପଲାରୁ ଏ ପୁଅ ପ୍ରଭାକର ବାବୁ ଆସିଛନ୍ତି ଖୋର୍ଦ୍ଧାରୁ ଆମେ ପୁରୀ ତାଙ୍କୁ ପୁରୀରୁ ବିଦା କରିଦେଲୁ ତେବେ ପୁରୀ ପାଠ କଟକି ନାଟ ସମଲପୁରୀ ଛିଟ ଗଞ୍ଜାମ କାଠ ନିରାକରପୁର ହାଟ ନା ନାହିଁ ପୁଅ ଅଛି ରେ ଇଏ ସବୁ ଅଛି ହଉ ହଉ ଆମର ବେଳ ହେଇଗଲା ଆମେ ପ୍ରତ୍ୟାବର୍ତ୍ତନ କରିବା ତେବେ ସତ୍ୟ ବାଦୀ ଗୋବିନ୍ଦ ରାଧା ମୋହନ ସତ୍ୟ ଲଢ଼େଇ ପାଲାରେ ଆପଣମାନେ ଦେଖୁଛନ୍ତି ପାଲା ଭକ୍ତ ରାମଦାସ ଏହି ବିଷୟବସ୍ତୁକୁ ଉପସ୍ଥାପନ କରିଛନ୍ତି ପ୍ରଥମ ଅଧ୍ୟାୟର ପ୍ରଥମ ଥାକରେ ଆମର ଗାୟକ ଭୂଷଣ ଶ୍ରୀଯୁକ୍ତ ଯୋଗେନ୍ଦ୍ର ମାର୍ଥା ଏବଂ ତାଙ୍କ ସାଥୀମାନେ ମୁଁ ସେମାନଙ୍କୁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଅର୍ପଣ କରୁଛି ଦାକ୍ଷିଣାତ୍ୟରୁ ଆସୁଥିବା ସେହି ଭକ୍ତ ଜଣଙ୍କୁ ସେ ଜଗନ୍ନାଥଙ୍କ କ୍ଷେତ୍ର ପର୍ଯ୍ୟନ୍ତ ଆଣିଛନ୍ତି ଏବଂ ବଡ଼ ପଣ୍ଡାଙ୍କ ଘରକୁ ଚୋରି କରିବା ପାଇଁ ଯାଉଥିବା ସେହି ଭକ୍ତ ଜଣଙ୍କ ମହାପ୍ରଭୁଙ୍କର ଭଣ୍ଡାର ଘରରେ ପ୍ରବେଶ କରିବାର ଉପକ୍ରମ କରୁଛି ଏଇଠି ବିଷୟବସ୍ତୁ ଅଛି ତେବେ ଯୋଗେନ୍ଦ୍ର ମାର୍ଥାଙ୍କ ସହିତ ଲଢ଼େଇ କରିବେ ଆମ ଗହଣରେ ଅଛନ୍ତି ଜଣେ ସଫଳ ଗାୟକ ଶ୍ରୀଯୁକ୍ତ ପ୍ରଭାକର ବେହେରା ଏବଂ ଆହ୍ୱାନ କରୁଛି ମଞ୍ଚକୁ ଆଗମନ କରିବେ ଶ୍ରୀଯୁକ୍ତ ପ୍ରଭାକର ବେହେରା ବୋଲବୋଲ ଜୟ ଜଗନ୍ନାଥ ସ୍ୱାମୀ କି ଶ୍ରୀମନ ଶ୍ରୀ ସତ୍ୟନାରାୟଣ ପ୍ରୀତି ଅରଥେ ସର୍ବେ ବୋଲ ପ୍ରେମାନନ୍ଦେ ଆନନ୍ଦେ କବାର ହରି ହରି ବୋଲ
ବିଶ୍ୱାସ ନନ୍ତ ନିଶ୍ୱର କଲ୍ୟାଣମୟୀ ମହାସିଂହ ବାହିନୀ ଶରଦାଙ୍ଗ ପ୍ରୀତି ଅରଥେ ମୋ ଭାଗବାଦିନୀ ବୀଣ ପାଣିଙ୍ଗ ପ୍ରୀତି ଅରଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ ବିଶ୍ୱବ୍ୟାପକ ପରମ ପୁରୁଷ ଭଗବାନ ସିଦ୍ଧାର୍ଥ ଭକ୍ତି ଆଉ ଲଢ଼େଇ ପାଲାର ସର୍ବରିଷ୍ଟ ଖଣ୍ଡନ କରି ଏବଂ ମୋର ସର୍ବେ ହେ ଆଜି ଦର୍ଶକ ଦର୍ଶିକା ଏ ଚ୍ୟାନେଲରେ ଆଜି ସହଯୋଗ କରୁଥିବା ମୋ ଭାଇମାନଙ୍କର ଏବଂ ମୋର ଯଜମାସଙ୍କର ଶ୍ରୀମନ ସତ୍ୟନାରାୟଣ ସର୍ବକାଳେ ମଙ୍ଗଳ କରି ସର୍ବାଦ ସର୍ବକାଳେ ମଙ୍ଗଳ କରୁ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବାବୁରେ ଆଉ ଗହଳି ଚହଳି କରିବାନି ଇଏ ତ ହେଉଛି ଲଢ଼େଇ ପାଲା ଭକ୍ତି ଲଢ଼େଇ ପାଲା ପରା ପ୍ରଥମରେ ମୋ ବଡ ଭାଇ କିନ୍ତୁ ବାପା ଅତି ଘନିଷ୍ଠ ଅତି ସ୍ନେହ ହେଲେ ପାଲା ମଞ୍ଚରୁ ଗଲେ ଭାଇ ଭାଇର ସମ୍ପର୍କ କିନ୍ତୁ ଆଜି କହିବାକୁ ପଡିବ ଗୋଟିଏ ପଦ ଗାଇବା ସ୍ୱଳ୍ପ ସମୟ ଭିତରେ ମଙ୍ଗଳ ଚରଣ ତାପରେ ବିଷୟବସ୍ତୁ ପରେ ଗତିଶୀଳ ହେବା ଗୋଟା ପଦ ଜଗ କାଳି ଥୟ ଥୟ ଗୋଟିଏ ପଦ ମଙ୍ଗଳାଚରଣ ସମୟ ନାହିଁ କଲେ ନୀଳାଦ୍ରୌ ଶଙ୍ଖ ମଧ୍ୟେ ସତ ଦଳ ଗମଳ ରତ୍ନ ସିଂହାସନ ବାବୁରେ ସେଇ ପରମାତ୍ମା ପରମ ପୂଜ୍ୟ ଜଗତରନାଥ ଜଗନ୍ନାଥ ଯାହାଙ୍କର ଲୀଳା ଇଏ ବିଶ୍ୱବ୍ରହ୍ମାଣ୍ଡରେ ଚାଲିଛି ବା ଚାଲିଥିବ ଚାଲିଥିବ ତ ତେବେ ସେଇ ପରମାତ୍ମା ପରମ ପୂଜ୍ୟ ପରମ ପୁରୁଷ ଭଗବାନ ଜଗନ୍ନାଥ ଠାକୁର ମୋର ଦୂର ଦୂରାନ୍ତରେ ପାଲାକୁ ଉପଭୋଗ କରୁଥିବା ଏବଂ ମୋର ନମସ୍ୟା ବରାଣ୍ୟ ତଥା ଚ୍ୟାନେଲରୁ ମୋର ସଦସ୍ୟ ଭାଇମାନଙ୍କର ଜଜ ମହାଶୟଙ୍କର ସେଇ ପରମାତ୍ମା ପରମ ପୁରୁଷ ଭଗବାନ ସର୍ବକାଳ ମଙ୍ଗଳ କରନ୍ତୁ ସର୍ବେ ବୋଲ ଆନନ୍ଦେ କବାର ବିଷୟକୁ ଟିକେ ଯିବା ବିଷୟକୁ ଯିବା ରାମଦାସ ଏଇ ସମୟରେ ଭକ୍ତ ରାମଦାସ ରାମଦାସ ଯେତେବେଳେ ସର୍ବଶାନ୍ତ ହେଲା ଆଗକୁ ଚାଲ ହାଡ଼ ପଳେଇ ଚାଲ ଚିନ୍ତା କଲା
ये जीवनटा ये शरीरटा रहिला सीना मु प्रभु को दर्शन करी दर्शन केमती करी एठाई चिंता करी कला गण आदि से परमात्मा परम पुरुष भगवान को डाकी डाकी आ जाऊ छी क्षेत्र रे पहुंची छी दक्षिणांतर वासीवा या पुरी क्षेत्र धाम को तबे डाकी डाकी यना जाऊ छी आ गया भिक्षा मांगिबो जोठे मागिबो एवं खाइबो रातिटी कटाइबो राति पहिले पूरी कोन करिवो चली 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 आ गया क्षेत्र को जदि क्षेत्र को जीवो एठे डाकू छी कहले हे प्रभु हे विश्वनियंता आदि मत्ते एते धन देई बस तथापि मत्ते सर्वशांत करि देलो एठी बापा डाकी लागे रामदास डाकू छी रामदास डाकी डाकी जाऊ छी किपरि डाकिला कंदी कंदी आया डाकी डाकी जाऊ छी गोटाए पद बस बंका दासंग भाषारी बंका दास पद टाइ कहि कोन कहिले कोन कहिले कला विश्वपति ठाकुर ठकपण किया डाकुची रामदास कले हे विश्वपति हे विश्वनियंता हे जगतर नाथ जगन्नाथ कहीं तोर ए ठक वृत्ति आदि मत सर्वशांत करुआरे दुआरे बुले बुले आदि भिक्ष मगलु मुझे भिक्ष मगि मगि तोर दुआर को जी समय बापा है कौन मो भाई आज्ञा नहीं जा किंतु ए बापा जो जगार जो जिनसा दबा कथा से जिनटा पदे हूँ पर समय बापा है कौन भक्त राम दास आदि बड़ पंडा ये झियो मुखरु सब कथा को जत्ता बेले श्रवण कला कला कोन कला किरे बड़ पंडा घर काई चोरी करी बड़ पंडा घर चोरी करवा मोर आवश्यक ना मु जाऊ छी जीवि से जगा मंदिर जगा मंदिर को जाई ये जगा मंदिर रु ये सब सुना ये चोरी करी मु नहीं जीवि मुझे बसी कर खाइले के सर ना समय रात्रि मुखर चली किए आज रामदास चली समस्त आशंट कि एक कथा को जान ले किए बलवंत हो नारायण जी सरब अंतर जी समस्त अंतर को आज्ञा बुझी पार जानपर कहले राम आसुचे बड़ पंडा घर ता झी मुखर सब कथा को श्रवण कर आज आसुची मो मंदिर को ये सुवर्ण चोरी करवा बापा ये तो अंतर जी पुरुष
ଧରିଛନ୍ତି ଆଜ୍ଞା ଚାରି ହସ୍ତରେ ଚାରି ଆୟୁଧ ବାସ ବାସ କଣ ଏ ଚାରି ଆୟୁଧ କଣ କଣ ନା ଶଙ୍ଖ ଚକ୍ର ଗଦା ପଦ୍ମ ବାସ କହିଲେ ଶଙ୍ଖ ଏ ଶଙ୍ଖ କଣ ନା ପଞ୍ଚଜନ୍ୟ ଶଙ୍ଖ ଭଗବାନଙ୍କ ଶଙ୍ଖର ନାମ ହେଲା ପଞ୍ଚଜନ୍ୟ ଶଙ୍ଖ କବି କହିଲେ ଆଜ୍ଞା ଶଙ୍ଖ ଚକ୍ର ଚକ୍ର ନାମ ହେଲା ସୁଦର୍ଶନ ଚକ୍ର ଶଙ୍ଖ ଚକ୍ର ଗଦା ଗଦା ହେଲା କୌମୁଦି କି ଗଦା ହେ ବାପା ଆଉ ଗୋଟିଏ ଜିନିଷ ରହିଲା ଇଏ ପଦ୍ମଟି ରହିଲା ତେବେ ପଦ୍ମଟିକୁ ଏଣେ ଆଜ୍ଞା ନାରାୟଣଙ୍କୁ କିଏ ପ୍ରଦାନ କରିଥିଲେ ସେ ପଦ୍ମଟିର ନାମ କଣ କିନ୍ତୁ ଆଜି ମୋ ବଡ ଭାଇ ଆସିଲା ଏଇ କଥା କହିବେ ବୁଝାଇ ବୋଲେ ଯାହା ଜାରି ବୋଲ ନାୟ ଶାସ୍ତ୍ର ବୋଲି କହି ବୋଲେ ଯାହା ଯାହା ନୀତି ନ୍ୟାୟ ଭାବ ନ୍ୟାୟ ରାତ୍ରରେ ଆଜ୍ଞା ସମସ୍ତେ ଶୋଇଯାଇଛନ୍ତି କିନ୍ତୁ ଆଜ୍ଞା ସମସ୍ତଙ୍କର ଫାଟକ ବନ୍ଦ ଜଗନ୍ନାଥ ଠାକୁରଙ୍କର ଆଜ୍ଞା ଫାଟକ ବନ୍ଦ ଯଦି ଫାଟକ ବନ୍ଦ ଏ ରାମଦାସ ଆଜ୍ଞା ଯିବ କେମିତି ଭିତର ପୁରକୁ ଆଜ୍ଞା ଯିବ କେମିତି ଏଇ ସମୟରେ ବାପା ଏ ରାମଦାସ ସମସ୍ତେ ଦେଖିଲେ କେହି କୁଆଡ଼େ ନାହାନ୍ତି ସମସ୍ତେ ଶୋଇଯାଇଛନ୍ତି ମେହର ସାହିତ୍ୟରୁ ଗୋଟାଏ ପଦ ମେହର କହିନାହାନ୍ତି କି ଚକ ବୋଧରେ କହିଛନ୍ତି ଆଜ୍ଞା କହିଲେ ନଗରରେ ଏଇ ସମୟରେ ସମସ୍ତେ ଶୋଇଯାଇଛ ଶୋଇଗଲେ ସର୍ବପ୍ରଥମନ୍ତ ପହଞ୍ଚିଗଲା ଯେତେବେଳେ ପହଞ୍ଚିଗଲା ପ୍ରଥମ ଦ୍ୱାରରେ ପହଞ୍ଚିଗଲା ପୂର୍ବ ଦ୍ୱାର ପହଞ୍ଚିଗଲା ରାମଦାସ ଯେତେବେଳେ ପୂର୍ବ ଦ୍ୱାରରେ ପହଞ୍ଚିଗଲା ଏଇ ସମୟରେ ଦେଖୁଛି କଣ ଆଜ୍ଞା ଦେଖିଲା ଶଙ୍ଖ ଶଙ୍ଖ ଆଜ୍ଞା ଦେଖିଲା ଏଇ ସମୟରେ ଶଙ୍ଖ ଆଜ୍ଞା କଲା କଣ ଏ ରାମଦାସକୁ ଆଜ୍ଞା ଭିତରକୁ ଆଜ୍ଞା ଛାଡ଼ିଦେଲାନି ଛାଡ଼ିଦେଲାନି ଆଜ୍ଞା ଶଙ୍ଖ ଆଜ୍ଞା ଲଗିଛି ଏଇ ସମୟରେ ପରମ ପୁରୁଷ ଭଗବାନଙ୍କ ନିର୍ଦ୍ଦେଶରେ ଏ ଚାରିଦ୍ୱାରରେ ଆଜ୍ଞା ଚାରିଜଣ ରଖିଛନ୍ତି ଯେତେବେଳେ ସମୟରେ ଆଜ୍ଞା ଶଙ୍ଖ ଛାଡ଼ିଦେଲାନି ଏଣେ ନିରାଶ ହୋଇ ରାମଦାସ ପୁଣି ଆଉ ଗୋଟା ଦ୍ୱାରକୁ ପୂର୍ବ ଦ୍ୱାରରୁ ଆଜ୍ଞା ବୁଲି ବୁଲି ଗଲା ସେତେବେଳେ ରାମ ଯେତେବେଳେ ବୁଲି କରି ଗଲା ଉଠେଇକି ପହଞ୍ଚିଲା ନା ଆଜ୍ଞା ପଶ୍ଚିମ ଦ୍ୱାରେ ପହଞ୍ଚିଲା ଯେତେବେଳେ ପଶ୍ଚିମ ଦ୍ୱାରେ ପହଞ୍ଚିଲା ସେଠାରେ ଅଛି କିଏ ହେ ବାପା କୌମୁଦି କି ଗଦା ଯେତେବେଳେ କୌମୁଦି କି ଗଦା ଅଛି ଏଇ ସମୟରେ ବାପା ହେଲା କଣ ଏ କୌମୁଦି କି ଗଦା ମଧ୍ୟ ଆଜ୍ଞା ବାଟ ଛାଡ଼ିଲା ନିରାଶ ହେଲା ଆଜ୍ଞା ଯେତେବେଳେ ନିରାଶ ହେଲା ଏଇଭଳି ଭାବରେ ଏ ଚାରିଦ୍ୱାରରେ ଏଣେ ଚାରୋଟି ଅସ୍ତ୍ରକୁ ପରମ ପୁରୁଷ ଭଗବାନ ଏଣେ ନାରାୟଣ ଠାକୁର ଜଗନ୍ନାଥ ଠାକୁର ଆଜ୍ଞା ଯୋଗେଇ ଦେଇଛନ୍ତି ଯେତେବେଳେ ଯୋଗେଇ ଦେଇଛନ୍ତି ଚିନ୍ତା କଲା କ'ଣ ମୁଁ ଏ ଜଗନ୍ନାଥଙ୍କ ମନ୍ଦିରରୁ ଇଏ ଜଗନ୍ନାଥଙ୍କ ରତ୍ନକୁ ନେଇପାରିବି ନାହିଁ କିନ୍ତୁ କଳେବଳେ କୌଶଳେ ମୁଁ ଏ ରତ୍ନଙ୍କୁ ଆଜ୍ଞା ନେବି ଏତିକି ବିଚାର କରି
ଏଳ ବୁଲୁଛି କିଏ ନା ରାମ ଦାସ ଆଜ୍ଞା ବୁଲୁଛି ଏଳ ବୁଲିବା ସମୟରେ ହେଲା କଣ ପରମ ପୁରୁଷ ଭଗବାନ ଇଏ ରାମର ଆଜି ଭାବକୁ ଜାଣି ଜାଣିଲେ ରାମର ଭାବକୁ ଜାଣି ଇଏ କଲେ କଣ ଇଏ ପରାଉଛନ୍ତି ଲୀଳାମୟ ଲୀଳାମୟ ପୁରୁଷ ଲୀଳା କରିବା ପାଇଁ ଇଏ କରିଛନ୍ତି କଣ ଯୁଗେ ଯୁଗ ଅବତାର ଗ୍ରହଣ କରନ୍ତି କିନ୍ତୁ ବାବୁରେ ଏଇ ସମୟରେ ହେଲା କଣ ଭାଗବତକାର ଜଗନ୍ନାଥ ଦାସ କହିନାହାନ୍ତି କଲା କରି କରାଉ ଥାଇ ମୁହିଁ ଯେଉଁ ପରମ ପୁରୁଷ ଭଗବାନ ଆଜି ଭକ୍ତ ଭାବରେ ଆଜ୍ଞା ବନ୍ଧନ ତା ଅନ୍ତର କଥା ତା ମାୟାକୁ ଏ ବିଶ୍ୱ ବ୍ରହ୍ମାଣ୍ଡରେ କିଏ ଆଜ୍ଞା ଜାଣି କିନ୍ତୁ ଏଇଭଳି ଭାବରେ ଆଜି ଚାଲିଛନ୍ତି ଆଜ୍ଞା ଚାଲିବା ସମୟରେ ହେଲା କ'ଣ ଭଗବାନ କଲେ କ'ଣ ଗୋଟାଏ ଆଜ୍ଞା ଛୁରିକାଟାକୁ ପକେଇଛନ୍ତି ହେଲେ ଶ୍ରୀକ୍ଷେତ୍ର ଧାମରେ ଆଜ୍ଞା ଛୁରିକା ଆସିଲା କେଉଁଠୁ ଏ ହେଉଛି ସେଇ ନୀଳମୟଙ୍କର ଲୀଳା ତାଙ୍କରି ଇଚ୍ଛାକୁ ଆଜ୍ଞା ପୂର୍ଣ୍ଣ କରିବା ପାଇଁ ଏ ବିଶ୍ୱ ବ୍ରହ୍ମାଣ୍ଡରେ ଆଜ୍ଞା କେହି ନାହିଁ କିନ୍ତୁ ଆଜ୍ଞା ଛୁରିକାଟାକୁ ଧରିଲା କହିଲା ଛୁରୀକୁ ଧରିବି ଇଏ ଖଣ୍ଟବୃତ୍ତି ଆଚରଣ ନ କରିବା ପର୍ଯ୍ୟନ୍ତ ମୁଁ ଏ ଜଗାର ଜିନିଷକୁ କେବେ ନେଇପାରିବିନି ବାପା ଏତିକି ଚିନ୍ତା କରି ଇଏ କଲା କ'ଣ ଭକ୍ତ ରାମ ଦାସ ପରମ ପୁରୁଷ ଭଗବାନଙ୍କର ରତ୍ନଙ୍କୁ ଆଜ୍ଞା ହରଣ କରିବ ଏଣେ ହରଣ କରିବ କ'ଣ ତେଣିକି ଆଜ୍ଞା ଦେହ କ'ଣ ହବ ମୋର ବଡ଼ ଭାଇ ଆସିବେ ତାପରେ ଏଇଠାରୁ ସେ ଲୀଳାକୁ ଆଜ୍ଞା ଆଗକୁ ଆଗକୁ ନେବେ ଏଇଠି ବାପା ଗୋଟା ପଦ ଡୁହା କହିଲା ଚାହା ଚାହା ଲୋ ସଖୀ କହିଲା ଚାହା ଚାହା ଲୋ ସଖୀ ଇଏ ରଙ୍ଗ ଜାମୁ ସିଦ୍ଧାର୍ଥ ଭକ୍ତିର ଏ ଲଢ଼େଇ ପାଲାରେ ଆପଣମାନେ ଦେଖୁଛନ୍ତି ପାଲା ଭକ୍ତ ରାମଦାସ ଏହି ବିଷୟବସ୍ତୁକୁ ଦୁଇଜଣ ସଫଳ ଗାୟକ ଲଢ଼େଇ କରୁଛନ୍ତି ଜଣେ ହେଉଛନ୍ତି ଗାୟକ ଭୂଷଣ ଶ୍ରୀ ଯୋଗେନ୍ଦ୍ର ମାର୍ଥା ଏବଂ ଆଉ ଜଣେ ହେଉଛନ୍ତି ଜଣେ ସଫଳ ଗାୟକ ଶ୍ରୀଯୁକ୍ତ ପ୍ରଭାକର ବେହେରା ଉଭୟଙ୍କ ମଧ୍ୟରେ ଲଢ଼େଇ ଚାଲିଛି ଏ ପ୍ରସଙ୍ଗଟି ଗତି କରିଛି ସୁନ୍ଦର ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ଦକ୍ଷିଣରୁ ଆସୁଛନ୍ତି ଭକ୍ତ ରାମଦାସ ଏବଂ ଦୁଃଖରେ ମହାପ୍ରଭୁଙ୍କୁ ଡାକିବା ପରେ ବଡ଼ପଣ୍ଡା ଘରେ ବଡ଼ପଣ୍ଡାର କନ୍ୟା ପାଖରୁ ଭାଗବତ ଶୁଣିଲା ପରେ ମହାପ୍ରଭୁଙ୍କର ଏଇ ସ୍ୱର୍ଣ୍ଣ ବେଶର ପ୍ରସଙ୍ଗ କହିଲେ ମହାପ୍ରଭୁଙ୍କ ପାଖରେ ଏତେ ସୁନା ଅଛି ମୁଁ ତାଙ୍କଠୁ ଚୋରି କରେ ଆସିଛନ୍ତି ବଡ଼ଦେଉଳକୁ ଚାରିଦ୍ୱାର ବୁଲି ସାରିଲା ପରେ ସେ ଭିତରକୁ ପ୍ରବେଶ କରିନାହାନ୍ତି ଏବଂ ଛୁରିକାଟାଏ ଧରିଛନ୍ତି ଏ ପର୍ଯ୍ୟନ୍ତ ପ୍ରସଙ୍ଗଟି ଗତି କରିଛି ଆଜି ତ ସମୟ ହୋଇଯାଇଛି ସିଦ୍ଧାର୍ଥ ଭକ୍ତିର ଲଢ଼େଇ ପାଲାର ଆଜିର ଏହି ଅଧ୍ୟାୟକୁ ଏଠି ରଖିବା ଆସନ୍ତା ଅଧ୍ୟାୟରେ ଏହି ବିଷୟବସ୍ତୁ କିଭଳି ଭାବରେ ରୋଚକ ସ୍ଥିତିକୁ ଯାଉଛି ସେ ପର୍ଯ୍ୟନ୍ତ ଆମେ ବିଦାୟ ନେଉଛୁ ଜୟ ଜଗନ୍ନାଥ